ବଲାଙ୍ଗୀର ମହିଳା ମଞ୍ଚର ଅଭିଯୋଗ। ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଦୀର୍ଘ ଦିନରୁ ଅବହେଳା ହୋଇଆସୁଛି, ଯାହାକୁ ନେଇ ଆଜି ବଲାଙ୍ଗୀର ମହିଳା ସଚେତନ ମଞ୍ଚ ସାଗରିକା ଗୁରୁଙ୍କ ନେତୃତ୍ୱରେ ଲିଖିତ ଅଭିଯୋଗ ଆଣିଛନ୍ତି ଏବଂ ଭୀମ ଭୋଇ ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ଶ୍ରୀ ମହେନ୍ଦ୍ର ନାୟକଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ତେବେ ଏହି ସମୟରେ ଏହି ମହିଳାମାନେ ଅନେକ ସମସ୍ୟା ଦେଇ ଗତି କରୁଥିବା ରୋଗୀମାନଙ୍କ ପରିସ୍ଥିତି ଦେଖି ଆସୁଥିଲେ, ଯାହା ଆଜି ସୁପରିଟେଣ୍ଡେଣ୍ଟଙ୍କୁ ସିଧାସଳଖ ସମସ୍ୟାର ସମାଧାନ ପାଇଁ ନିବେଦନ କରିଛନ୍ତି ଏବଂ ଆଗାମୀ ଦିନରେ ସ୍ୱାସ୍ଥ୍ୟ ଟିଭି କଲ୍ୟାଣ ବିଭାଗକୁ ମଧ୍ୟ ଅଭିଯୋଗ ଜଣାଇବେ ବୋଲି ନିଜ ମତବ୍ୟକ୍ତ କରିଛନ୍ତି। ମୁଖ୍ୟ ସମସ୍ୟା ହେଲା ସାଫ ସଫାଇ, ଆଉ ଗୋଟେ ହେଲା ନିରାମୟ ଯୋଜନାରେ ସବୁ ପ୍ରକାର ମେଡିସିନ ଯାହା ସରକାରଙ୍କର ଗାଇଡ଼ଲାଇନ ଅନୁସାରେ ଯୋଗାଇ ଦିଆଯାଉନି, ଆଉ ଗୋଟେ ଜିନିଷ ହେଲା ଏମାନେ ଷ୍ଟ୍ରେଚର କିମ୍ବା ହ୍ୱିଲ ଚେୟାର ଯେଉଁଟାକି ସିରିୟସ୍ ପେସେଣ୍ଟ ଆସୁଛନ୍ତି ଯେଉଁମାନେ ସକ୍ଷମ ନୁହେଁ ଚାଲିକି ଯିବା, ତାଙ୍କୁ ଯୋଗାଇ ଦେଇପାରୁନାହାନ୍ତି। ଯେ ଗୋଟେ ମୃତ ବ୍ୟକ୍ତିକୁ ଯେମିତି ଚାରିଜଣ କାନ୍ଧରେ ବୋହି ନିଅନ୍ତି ସେମିତି ଉପର ମହଲାକୁ ନିଆଯାଉଛି, କାହିଁକି ସରକାର ଯୋଗାଇ ଦେବେନି, କାହିଁକି ହସ୍ପିଟାଲ ଅଥରିଟି ଯୋଗାଇ ଦେବେନି। ଆଉ ଗୋଟେ ଜିନିଷ ହେଲା ଯେ ଏଠି ସାଫସଫାଇ ତ ଆମେ ଦୃଷ୍ଟିଗୋଚର କରେଇଲୁ, ତାପରେ ଅବହେଳା ଯେଉଁ କରୁଛନ୍, ତାପରେ ନର୍ସ ଗୁଡ଼ାକ ଯେଉଁ ଷ୍ଟାଫ ନର୍ସ ଅଛନ୍ତି ସେମାନଙ୍କର ବି ରୋକଠୋକ ଯେଉଁ ବ୍ୟବହାର ଜବାବ, ଏହିସବୁ ବିଷୟରେ ଆମେ ଲୋକ କାହିଁକି ସଫଳ ହେବେ ସେଇଟା ଆମେ ଜଣାଇଥିଲୁ ସୁପରିନଟେଣ୍ଡେଣ୍ଟ। ସେପଟେ ଶ୍ରୀ ନାୟକ ଯଥାଶୀଘ୍ର ଏହାର ସମାଧାନ ହେବ ବୋଲି ମତବ୍ୟକ୍ତ ରଖିଛନ୍ତି। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।